ହାଏ ସାଙ୍ଗ ମାନେ ଚୁହାର ମୁଇଁ ସ୍ୱାସ୍ଥ୍ୟ ଅଛେ ଆମର ୟୁଟ୍ୟୁବ ଚ୍ୟାନେଲ ଡିଏସ୍ଏସ୍ ଟେକ୍ କେ ତ ଚାଲୁନ ମୁଇଁ ଇନା ବତେଇଦେବି କି ଆପଣ ମାନକେ କେନ୍ତା କପିରାଇଟ୍ ଫ୍ରି ଯେନ୍ତାକି ଆପଣ ୟୁଟ୍ୟୁବର ଲୋଗୋ ହଉ ଥମ୍ବନେଲ୍ ହଉ ଯେନ୍ଟାକି ଆପଣ ବ୍ୟାକଗ୍ରାଉଣ୍ଡ ଥମ୍ବନେଲ୍ ହଉ ଯେନ୍ଟାକି ଡାଉନଲୋଡ଼ କରିକରି ଆପଣମାନେ ୟୁଜ୍ କରିପାରିବେ ତ ବେଶୀ ଟାଇମ୍ ଆପଣମାନଙ୍କୁ ବି ୱେଷ୍ଟ ନାଇଁ କରେ ସେ ଆପ୍ଲିକେସନର ନାମ ମୁଁ କହିଦେବି ତ ଫାର୍ଷ୍ଟ ଆପଣମାନେ ଯିବେ ଖୋଲି ଯିବେ ପ୍ଲେଷ୍ଟୋର୍କେ ଗଲା ପରେ ସର୍ଚ୍ଚ କରିଦେବେ ସେ ଇମେଜ୍ ସର୍ଚ୍ଚ ମେନ୍ ସେଇ ସାଇଟ୍ଟାକେ ଡାଉନଲୋଡ଼ କରିଦେବେ ଡାଉନଲୋଡ଼ କଲା ପରେ ସାଇଟ୍ରେ ଦେଖିପାରିଦେବେ କେନ୍ତା କରିବେ ମୁଁ ବତେଇଦେବି ସେନେ କ୍ଲିକ୍ କରିଦେବେ ଇମେଜ୍ ସର୍ଚ୍ଚ ଓପନ୍ କରିଦେବେ ଏଲାଉ କରିଦେବେ ଏଲାଉ କରିଦେଲା ପରେ ଆପଣ ଯେନ୍ ସର୍ଚ୍ଚ କରିପାରିବେ ୟୁଟ୍ୟୁବ ଲୋଗୋ ବି ସର୍ଚ୍ଚ କରିପାରିବେ ୟୁଟ୍ୟୁବ ଥମ୍ବନେଲ୍ ବି ଇନେ ସର୍ଚ୍ଚ କରିପାରିବେ ତ ଏଇଟା ଡାଉନଲୋଡ଼ କରିବାର ପ୍ରୋସେସ୍ ବି ବହୁତ ଇଜି ଯେନ୍ ଇମେଜ୍ ଆପଣମାନଙ୍କୁ ସ୍କ୍ରୋଲ୍ କରିଦେଲେ ଯିବେ ଯେନ୍ ଇମେଜ୍ ଆପଣମାନଙ୍କୁ ଭଲ ଲାଗ୍ବା ସେ ଇମେଜ୍ରେ କ୍ଲିକ୍ କରିଦେବେ କ୍ଲିକ୍ କରିବା ପରେ ସେମାନେ ଛୋଟିଆ ଡାଉନଲୋଡ଼ ଅପ୍ସନ୍ ଥିବା ସେ ଡାଉନଲୋଡ଼ ଅପ୍ସନ୍ରେ କ୍ଲିକ୍ କରିଦେବେ ତ ଆପଣମାନଙ୍କର ଇମେଜ୍ ଯେନ୍ଟା ଡାଉନଲୋଡ଼ ହେଇଯିବା ଆଉ ସେଇଟା ବି କପିରାଇଟ୍ ଫ୍ରି ତ ଏନ୍ତା ମଜାଦାର ଭିଡ଼ିଓ ଦେଖବାର୍ ଲାଗି ଆମର ସମ୍ବଲପୁରୀ ଭାଷାରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ କରିଦେବେ।